परम प्रभु श्री अरविंद चरण तले मोर भक्तिपूत प्रणाम ऋषिकेश भाई को मोर हृदय भरा प्रणाम कृतज्ञता आम समस्त सम्मान आदर पूज्य भवेश भाई को मोर हृदय अंतर भितर अशेष अशेष प्रणाम कृतज्ञता उपस्थित समस्त मातृ अभिप्सु मानू मोर विनम्र प्रणाम शुभ संध्या वंदे मातरम। तुम्हारी सेवा बटा चाहे चाहे ए मना झरका धरे ए मना झरका धरे तुम्हारी आशीर्वाद बट चाहे चाहे ए मना झरका धरे ए मना झरका धरे ए जीवन के छोटी चीता ए जीवन के छोटी चीता शून्य अगणा रे शून्य तुम्हारी आशीर्वाद बट चाहे चाहे ए मना झरका धरे ए मना झरका धरे पारे नहीं जानी केबे आसो तुमे केबे जाओ छुई दे केमिति बढ़ाओ हाथटी को मोर तुमको छुईबा पाए पारे नहीं जानो केबे आसो तुमे केबे जाओ छुई दे केमिति बढ़ाओ हाथटी को मोर तुमको धरिबा पाए तुमारी विराह जातना विधुर तुमारी विराह जातना विधुर नयनी रो तक भरे नयने लो तक भरे तुम्हारी आशीर्वाद बट चाहे चाहे ए मना झरका धरे ए मना झरका धरे अस्तरागर गोधूली लगन
ओ दयारा अरुणीमा कोमल पटल पात्र राधारे जीवन सबु जीमा अस्त गधुलि लागने उदयारा अरुणीमा कोमल पटल पात्र राधारे जीवन सबु जीवा चित्रकार ସତରେ ବହୁତ ସୁନ୍ଦର ଅପାଙ୍କର ଏ ଭକ୍ତି ନୈବେଦ୍ୟ ଏବଂ ମୁଁ ଶୁଣିଛି ବୃନ୍ଦାବତୀ ଅପା ନିଜେ ବି ଲେଖନ୍ତି ଗୀତ ଗାଆନ୍ତି ଲାଗୁଛି ତାଙ୍କ ନିଜ ରଚନାର ଗୀତଟିଏ ବୋଧେ ନହେଲେ ତାର ଭାଷା ତାର ଭାବ ଅଲଗା ବାରି ହିଁ ପଡ଼ୁଛି ତାଙ୍କର ଏଇ ନୈବେଦ୍ୟରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ବୃନ୍ଦାବତୀ ଅପାଙ୍କୁ ବନ୍ଧୁଗଣ ଏବେ ଆସିବା ଆମ ଆଲୋଚନା ଚକ୍ରକୁ ଗତ ସପ୍ତାହରେ ତ ଆମର ଆଲୋଚନା ବନ୍ଦ ରହିଥିଲା ତା ପୂର୍ବ ସପ୍ତାହରେ ଭବେଶ ପାଇଁ ଯେଉଁଠି ଆମ ଆଲୋଚନାଟି ରଖିଥିଲେ ଆମ ଚେତନାର ମୋଡ ଚେତନାର ଏକ ନିରୂପଣ
संकट समय रे दिछकी रास्ता रे ये तो निश्चित आमे आमर बहिर्जीवन हो बा अंतर्जीवन हो आम जीवन प्रवाह रे बाटरे आमे अनेक दिछकी रास्ता रे आमे सम्मुखीन होबा कोंटा भूल ठीक कोंटा व्यवहार योग्य कोंटा दुर्व्यवहार कोंटा पाप पुण्य कोंटा सत्य मिथ्या ए डिस्टिंग्विश करिवार क्षमता से बोध से परसेप्शन से मानकर अधिक विकसित जो मानकर चेतना अधिक विकसित आम जीवन गति पथरे डिस्टिंग्विश आम केमिति करि परिबा आमको किए से प्रेरणा देव आम गोटे कठोर समीक्षक भाव में विचार कर पारिबा जे ना ए रास्ता टी होती ठीक रास्ता एटा भूल रास्ता ए विषय रे गत अध्याय रे भवेश भाई आलोचना आरंभ करथिले एवं आम चेतनार विस्तार रे शारीरिक मानसिक प्राणिक चेतनार ए जो दिछकी से समय रे से संकट रे से मुहूर्त रे आमर मापकाठी कौन आमर प्रेरणा कौन आमर सहारा कौन आमे किमिति स्थिर करि पारिबा ए डिस्टिंग्विशिंग फैक्टर उपरे भवेश भाई आलोचना करूथिले एवं से आलोचना भी सरी नाही पुणी आज मध्य संभवतः सेठ से आरंभ करिवे चेतनार ए विस्तार रे ए दिछकी रास्तार मूल रे आमे किमिति आम जीवन गतिपथ को बाहि नहीं पारिबा ठीक रास्तारे अनुरोध करुच्ची भवेश भाई को तांकर से आलोचना टी आरंभ करिबा पई भवेश भाई परम प्रभु श्री अरविंद टिहिड़ी ऑनलाइन पाठचक्र अनानबेतम अधिवेशन रे आम समस्ते आज विलंबित संध्यारे उपस्थित हो आज कार्यक्रम रे निजक सम्मिलित करथिबा समस्त अध्यात्म अभिक्षु पूर्ण जोगर साधक साधिका मानंकु अंतर अनेक शुभेच्छा एवं अनेक सम्मान व्यक्त करुछि। आज कार्यक्रम मुख्य संचालक आम समस्त सम्मान ऋषिकेश भाई एवं शरत भाई वो खूब सुंदर भाव में माँ को निराजना करथिबा वृंदावती अपा अनेक अनेक श्रद्धा सम्मान व्यक्त करुछि। भाई जो उपक्रम टी रखुले गत आलोचना चक्र रे आलोचना चक्र संपर्क रे से विषय टीर अलग ना हूँ टु बी विजिलेंट तो विषय आम सचेतन रहा दुईट उपाय कथा कहला टू चेक द टेम्पटेशंस एंड नेवर टू फॉल आम एभली गुड़े आम भितर अनेक उत्तेजना रही अनेक प्रकार अबिलता रही अनेक प्रकार आकर्षण रही अनेक प्रकार गतिविधि रही जो थे आम हुए तो विफल हो जा कितु आम तो चाहबा ना कि विफलता तेणु आम निश्चित भाव आम भितर से दुर्बलता टी देखा जो दुर्बलता हुए तो आमको विपद आड़क नहीं जब तेना से विषय आम सचेतन होगा जगृत रहा
ଅନ୍ୟଟି ହେଉଛି ଟୁ ବି ଅନ୍ ଦି ଲୁକ୍ ଆଉଟ୍ ଫର୍ ଅପରଚୁନିଟିଜ୍ ଟୁ ରେଜିଷ୍ଟର୍ ଆଣ୍ଡ ଆଡ଼ଭାନ୍ସ ଫର୍ୱାର୍ଡ଼। ପ୍ରକୃତରେ ଆମକୁ କେଉଁ ସୁଯୋଗଟି ଗୋଟିଏ ସୁନ୍ଦର ଭବିଷ୍ୟତ ଆଡ଼କୁ ବା ସୁନ୍ଦର ଅଗ୍ରଗତି ଆଡ଼କୁ ନେଇଯାଇପାରିବ, ଆମେ ସେ ଦିଗଟିକୁ ମଧ୍ୟ ଦେଖିବା। ମାଙ୍କର ଏଇ ଯେଉଁ ଟୁ ଫୋଲ୍ଡ ସାଧନା, ବିବିଧ ପ୍ରକାରର ସାଧନାର କଥା କୁହାଯାଉଥିଲା, ସେଥିରେ ଆମେ ଯେଭଳି ଶୁଣିଛନ୍ତି ଯେ ହ୍ୱେନ୍ ୟୁ ୱାଣ୍ଟ ଟୁ ଡୁ ସାଧନା ଏଟ୍ ଇଚ୍ ମୋମେଣ୍ଟ ଅଫ୍ ୟୁର ଲାଇଫ୍ ଦେର୍ ଇଜ୍ ଏ ଚଏସ୍ ବିଟୱିନ୍ ଟେକିଂ ଏ ଷ୍ଟେପ୍ ଦାଟ୍ ଲେଡ୍ସ ଟୁ ଦି ଗୋଲ୍। ଆମେ ଯେତେବେଳେ ସାଧନାର ଜୀବନ ଭିତରକୁ ଆସିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଇଁ ଦୁଇଟା ପଦକ୍ଷେପ, ପାଦ ଉଠେଇଲା ମାତ୍ରେ ଦୁଇଟା ଆଡ଼କୁ ରାସ୍ତା, ଗୋଟିଏ ରାସ୍ତା ଯାହା ଆମକୁ ଲକ୍ଷ୍ୟ ଆଡ଼କୁ ନେଇଯିବ, ଦ୍ୱିତୀୟ ପଦପାତଟି ହୁଏତ ଆମକୁ ଗୋଟେ ଫଲ ଭିତରକୁ ନେଇଯିବ, ପତନ ଭିତରକୁ। ତେଣୁ ଗୋଟିଏ ହେଉଛି ଅନୱାର୍ଡସ ଗୋଟେ ପ୍ରଗତିର ପଥ, ଅନ୍ୟଟି ବ୍ୟାକୱାର୍ଡ ରିଗ୍ରେସନ ର ପଥ, ପଛକୁ ଫେରି ଆସିବାର ପଥ। ତେଣୁ ଆମେ ଏଠି ଯେତେବେଳେ ସଚେତନତାର କଥା କହୁଛୁ, ଆମେ ଗୋଟେ ରେଜିଷ୍ଟାନ୍ସର କଥା କହୁନୁ, ଆମେ କହୁଛୁ ଗୋଟେ ଆଲର୍ଟନେସର କଥା। କୌଣସି କିଛିକୁ ବିରୋଧ କରିବା ବା କୌଣସି କିଛିକୁ ଡରିବା ବା କୌଣସି କିଛିକୁ ସମ୍ମୁଖୀନ ନ ହେବାକୁ ମନା କରିବାର କଥା ନୁହେଁ, ଆମକୁ ଗୋଟେ ଜାଗୃତିର କଥା କୁହାଯାଉଛି, ଗୋଟେ ସଚେତନତାର କଥା କୁହାଯାଉଛି। ଯୋଉ ଆମେ ଏପରି ଗୋଟେ ସୁଯୋଗ ନିକଟରେ ସବୁବେଳେ ରହିବା, ଯୋଉ ସୁଯୋଗଟି ଆମକୁ ଅଗ୍ରଗତି ପଥରେ ନେବ ଏବଂ ଯୋଉ ସୁଯୋଗଟି ଆମର ଦୁର୍ବଳତାକୁ ଅତିକ୍ରମ କରିବାରେ ଆମକୁ ସାହାଯ୍ୟ କରିବ ଏବଂ ଆମକୁ ଆମ ପ୍ରଲୋଭନ ଗୁଡ଼ିକରେ, ଆମର ଯୋଉ ଉତ୍ତେଜନ ପ୍ରବଣ ମନ ରହିଛି, ପ୍ରାଣ ରହିଛି, ତାକୁ ମଧ୍ୟ ଗୋଟେ ପ୍ରକାର ସେ ବିଷୟରେ ସଚେତନ ହେବ। ହୁଏତ ଆମେ ସେଭଳି ଗୋଟେ ସୁଯୋଗ ଖୋଜୁଛୁ ଯେଉଁଥିରେ ଆମେ କିଛି କଥା ଶିଖିପାରିବୁ, କିଛି କଥାର ପରିବର୍ତ୍ତନ କରିପାରିବୁ, କିଛି କଥାକୁ ହୁଏତ ସଂଶୋଧନ କରିପାରିବୁ, କିଛି କଥାକୁ ହାସଲ କରିପାରିବୁ। ପ୍ରକୃତରେ ଯଦି ଜଣେ ଭିଜିଲାଣ୍ଟ ରହେ, ମୁଁ ଗୋଟେ ଛୋଟ ସୂତ୍ର ଦଉଛି, ମା ଆପଣଙ୍କର ମନେ ପଡୁଛନ୍ତି କି ନାହିଁ? ମେକାନିକାଲି ମନେ ପଡୁଛନ୍ତି, ଆନ୍ତରିକ ଭକ୍ତିର ସହିତ ମନେ ପଡୁଛନ୍ତି। ଯଦି ମୁଁ ଏତିକି ବିଷୟରେ ସଚେତନ ହେଇଗଲେ ନା, ବହୁତ ବଡ଼ କ୍ରାନ୍ତି ଆସିଯିବ, ଯେ ପ୍ରକୃତରେ ମୁଁ ମାଙ୍କ ସ୍ମୃତିରେ ରହିଛି, ରିମେମ୍ବର ଆଣ୍ଡ ଅଫରିଂ ସାଧନାଟି କରୁଛି। ତାହେଲେ ଅଳ୍ପ ଦିନ ଭିତରେ ଆମେ ଅନେକ ପ୍ରଗତି ହାସଲ କରିଯିବା। ଯଦି ଆମେ ଟିକେ ସଚେତନ ରହିବା, ଆମ ଜୀବନର ଯୋଉ ପରିସ୍ଥିତି ଅଛି ତାକୁ ବି ବଦଳାଇ ଦେଇପାରିବା। ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଗତିବିଧି, ପ୍ରତ୍ୟେକ ପରିସ୍ଥିତିରେ ଆମେ ଲକ୍ଷ୍ୟର ନିକଟବର୍ତ୍ତୀ ହେବା ଯଦି ସଚେତନ ରହିବା। ତେଣୁ ଆମର କେତେ ସମୟ ସଚେତନତାରେ କଟୁଛି, କେତେ ସମୟ ଅସଚେତନତା ଭିତରକୁ ଆମେ ଯାଉଛନ୍ତି, ସେଗୁଡ଼ିକ ଆମେ ନିଜେ ନିଜର ପରୀକ୍ଷକ ହେଲେ ବେଶୀ ଠିକ୍ ହେବ। ତେଣୁ ଏଠି ଦୁଇ ପ୍ରକାରର ସଚେତନତାର କଥା କୁହାଯାଉଛି, ଗୋଟେ ହେଉଛି ଆକ୍ଟିଭ, ଅନ୍ୟଟି ହେଲା ପେସିଭ। ଆମେ ଯଦି ଗୋଟେ କିଛି ଭୁଲ କରିବାକୁ ଯାଉଛନ୍ତି, ଆମକୁ ଯିଏ ସତର୍କ କରେଇ ଦିଏ, ଆମେ ଯଦି ଗୋଟେ ଭୁଲ ପଦକ୍ଷେପ ନେବାକୁ ଯାଉଛନ୍ତି, ଯଦି ଆମକୁ କିଏ କିଛି ସତର୍କ କରେଇ ଦିଏ, ଆମେ ଯୋଉ ସମୟରେ ଦୁର୍ବଳ ହେଇପଡୁ, ଯୋଉ ସମୟରେ ଉତ୍ତେଜିତ ହେଇପଡୁ, ଆକର୍ଷିତ ହେଇପଡୁ, ତେଣୁ ସେଠି ଗୋଟେ ଆକ୍ଟିଭ ଭିଜିଲାନ୍ସ ରହିଛି,
जे ए विषय रे आमको सचेतन कराए जहाँफल आम पाई गोटे अपॉर्चुनिटी ऑफ प्रोग्रेस अपॉर्चुनिटी टू प्रोग्रेस प्रगति आड़ को एक सुजोग भाव रे आम जो एक्टिव विजिलेंस टा देखि परिबा एवं जीवन प्रत्येक परिस्थिति को मध्य से त्वरित शीघ्र शीघ्र गते करिबा करे दे परिबो आउ गोटे कथा होची निज को पतन रक्षा करिबा अन्यटे हला प्रगति हासिल करिबा एवं ए दुईटा जाक दरकार गोटे स्थिति रे आमे निज को सुरक्षा दबा अन्य स्थिति रे आमे निज को प्रगति भीतर को नबा तेणु जेहेतु पूर्ण जोगर साधना संपूर्ण एक भिन्न साधना सेठी कौनसी बाटरे साधक परिस्थितिर सम्मुखीन न होबार कथा कह जाए आम परिस्थितिर सामना करिबा किंतु सेटा तो यथेष्ट नुहे प्रथम कथा हला जे आमे जो परिस्थिति भितरे रही सही परिस्थिति रो मूल्यायन करिबा आम समस्त जीवन भिन्न भिन्न परिस्थिति रही आमे भिन्न भिन्न घटनाक्रम दे बहु अनुभूति भितर दे आमे समस्ते गति करते कि आमे गति तो करते कि तार भिक्षा करते ना कि समीक्षा करते ना कह मूल्यायन जोटी भिक्षा रही है जो समीक्षा रही आपण जीवन को नहीं समीक्षा कर जीवन को नहीं आपणकर भिक्षा रही आम से परिस्थिति अनुसार जो आम जीवन मूल्यायन करवा से अनुसार आमर कर्म प्रतिक्रिया अनुभूति एगुड़ी सब स्थिर कर तेणु कर्म हो अनुभूति हो बा आमर कि जो करेक्शन मेजर्स रही जो थे कि सुधार आणुच आम जीवन में एगुड़ी सब से मूल्यायन द्वारा संभव से आपको कह जाऊँगी गोटे गुरुत्वपूर्ण उपादान ये साधकर आध्यात्मिक भाग्यर सबुठ बड़ निर्णायक कथा कमी आपण पाठ पढ़ले परीक्षा दौंती यहाँ इवाल्युएसन यही तो परीक्षा नुहे ये जीवन सब बेले आपण आगे गोटे टेस्ट रखुच गोटे परीक्षा रखुच जटिल परीक्षा हो पारे सरल परीक्षा हो पारे प्रति मुहूर्त प्रति दिन प्रति वर्ष मास दिन दंड रे आपण अनेक परिस्थिति मध्य को जाउछंती एवं सेते बेले आपण को अनेक क्रिया प्रतिक्रिया अनुभूति भीतर दिबा को पड़ुछि आमे से विषय रे जेते बेले अधिक सचेतन हबा स्वाभाविक भाव सेटा हो तार मूल्यायन तेणु therefore तेणु along with exercising a spirit of constant vigilance the sadhaka of the integral yoga will have to conduct another psychological sadhana at every moment of his life this is what the mother has picturesquely called stepping back तेणु जत बड़े आमे आम सत्ता बामर चिन्मय सत्ता गोटे स्वाभाविक भाव खूब सतत भाव सचेतन रोचंती साधक आउ गोटे मनस्तात्विक साधना भितर जाउचंती प्रत्येक जीवन रे एवं माँ ताकु अति श्रद्धार ना दौंती स्टेपिंग पे स्टेपिंग बैक रो कॉन्सेप्ट कौन
ଆମେ କୌଣସି କଥାଟିଏ କହିବା ପୂର୍ବରୁ ଚିନ୍ତା କରିବା, ସେଇଟା ହେଲା ଷ୍ଟେପିଂ ବ୍ୟାକ୍। ଖାଇବା ପୂର୍ବରୁ ପ୍ରାର୍ଥନା କରିବା, ମାଙ୍କୁ ଅଫର କରିବା, ଏଟା ଷ୍ଟେପିଂ ବ୍ୟାକ୍। କୌଣସି ଗୋଟେ ଲୋକକୁ ବୋଧେ କଥା କହିବା, ଗାଳି ଦେବା, ତାକୁ ଧମକେଇବା, ମାରିବା, ଚମକେଇବା, ଯାହା ବି ଆମେ ସବୁ କରୁ, ସେ ଟିକେ ରହିଯିବା। ମତେ ଜଣଙ୍କ ବିଷୟରେ ରାଗ ହେଲା, ତ ମୁଁ ସାଙ୍ଗେ ସାଙ୍ଗେ ଫୋନ କରି ତାକୁ ସଦାସଦି କରିଦେବି, ଫୋନ ଯୁଗ ଆସିଗଲାଣି। ସେଇଟା ଅପେକ୍ଷା ଦିନେ ଘଡ଼ିଏ ରହିଲେ ଚଳନ୍ତନି, ଟିକେ ଅଟକି ଯିବା, ଟିକେ ପଛେଇ ଆସିବା। ବହୁ ସମସ୍ୟାର ସମାଧାନ ହେଇପାରିବ ଯଦି ଆମେ ଆମର କ୍ରିୟା ପ୍ରତିକ୍ରିୟା ଗୁଡ଼ିକୁ ଏଇଭଳି ଭାବରେ ଟିକେ ଏଇ ଷ୍ଟେପିଂ ବ୍ୟାକ୍ ପଲିସି ଭିତରେ ନେବା, ଟିକେ ରହିଯିବା। ତେଣୁ ସେ କଥାଟି ମୁଁ କହୁଥିଲି ଯେ ଏଇଟା ହେଲା ଟୁ ନେଭର ଆକ୍ଟିଂ ଅର ରିଆକ୍ଟିଂ ଅନ୍ ଦି ସ୍ପର ଅଫ ଦି ମୋମେଣ୍ଟ। Whenever one is confronted with an event, situation or circumstances, ଆମେ ସମସ୍ତେ ମାଙ୍କର ଯେଉଁ ମୁହୂର୍ତ୍ତରେ ଆମେ ଗୋଟେ ଇଭେଣ୍ଟ ସିଚୁଏସନ୍ ଆଉ ସର୍କମଷ୍ଟାନ୍ସ ଭିତରେ ପଡ଼ୁଛୁ, ଦେଖନ୍ତୁ ଭାଇମାନେ ଭାଇ ଭଉଣୀମାନେ, ଆମେ ସମସ୍ତେ ଜୀବନଟିଏ ବଞ୍ଚୁଛୁ, ସମସ୍ତଙ୍କ ଜୀବନରେ ଅନେକ ଘଟଣା ରହିଛି, ଅନେକ ପରିସ୍ଥିତି ରହିଛି, ଅନେକ ପ୍ରକାର ସ୍ଥିତି ଆସେ, ବହୁ ଘଟଣା ଆମ ଜୀବନରେ ଘଟେ, ଏବଂ ଆମେ ସେଇ ଘଟଣା ବା ପରିସ୍ଥିତି ଗୁଡ଼ିକୁ ନେଇ କର୍ମ କରୁ ବା ପ୍ରତିକ୍ରିୟା ଭିତରକୁ ଯାଉ। ଆପଣ କର୍ମ କରନ୍ତୁ କି ପ୍ରତିକ୍ରିୟା କରନ୍ତୁ, ସେଟା ଏକ୍ଜାକ୍ଟଲି ଯେଉଁ ମୁହୂର୍ତ୍ତରେ ଆପଣଙ୍କ ଘର ପରିବାରରେ ବା ନିଜ ଜୀବନରେ ଏ କଥା ଗୁଡ଼ିକ ଘଟୁଛି, ହଠାତ୍ ଆମେ ଗୋଟେ ଆକ୍ସନକୁ ଚାଲିଯିବାନି, ନିଶ୍ଚୟ ମାଙ୍କୁ ଅନ୍ତତଃ ଜଣେଇବା। କାରଣ ଆମ ଜୀବନର ମୂଳପିଣ୍ଡ ହେଉଛନ୍ତି ମା। ଆମେ ଚେଷ୍ଟା କରିବା ଆମ ଇଗୋର ଡିଟର୍ମିନେସନ ଗୁଡ଼ିକ ଭିତରୁ ନିଜକୁ ମୁକ୍ତ କରିବା ପାଇଁ। ତେଣୁ ମାଙ୍କର ଉପଦେଶ ହେଉଛି ହୃଦୟ ୱାନ୍ ମଷ୍ଟ ଲର୍ନ ହାଉ ଟୁ ଏଲାଓ ଏ ସଫିସିଏଣ୍ଟ ଟାଇମ୍ ଇଣ୍ଟରଭାଲ। ଆମେ ଯଥେଷ୍ଟ ସମୟ ଦେବା, ବ୍ୟବଧାନ ରଖିବା ବିଟୱିନ୍ ଦି ଷ୍ଟିମୁଲସ୍ ରିସିଭ୍ଡ ଏଟ୍ ଏନି ମୋମେଣ୍ଟ ଆଣ୍ଡ ରେସ୍ପନ୍ସ ଟୁ ଇଟ୍ ଟୁ ବି ଅଫର୍ଡ ବାଇ ହିମ୍। ଆମେ ଗୋଟେ ପ୍ରକୃତରେ ଗୋଟେ ଷ୍ଟିମୁଲସ୍ ରିସିଭ୍ କରିଥାଉ, ଏଇ ଯୋଉ ଇଭେଣ୍ଟ, ଏଇ ସିଚୁଏସନ୍, ଏଇ ସର୍କମଷ୍ଟାନ୍ସେସ୍ ମଧ୍ୟ ଦେଇ ଆମ ଭିତରକୁ ଗୋଟେ ସମ୍ବେଦନା ବା ବେଦନା ଯାହା ବି କୁହନ୍ତୁ ଷ୍ଟିମୁଲି ଆସିଥାଏ, କିନ୍ତୁ ଆମେ ଯଦି ସାଙ୍ଗେ ସାଙ୍ଗେ ତାକୁ ରେଭର୍ଟ ୱାକ୍ କରିବା ସେଟା ବରଂ କ୍ଷତିକାରକ ହେବ। ତେଣୁ ଆମେ ରେସ୍ପନ୍ସ ଦେବା, କିନ୍ତୁ ସେ ରେସ୍ପନ୍ସକୁ ଟିକେ ଟାଇମ୍ ଦେବା। ଆମେ ଷ୍ଟିମୁଲସ୍ ପାଇବା, କିନ୍ତୁ ଷ୍ଟିମୁଲସ୍କୁ ରେସ୍ପଣ୍ଡ କରିବା ପାଇଁ ଆମେ ସଫିସିଏଣ୍ଟ ଟାଇମ୍ ଦେବା। ମା ଏ ବିଷୟରେ କହୁଛନ୍ତି, ଜଣେ ଦୁଃଖରେ ଥାଉ, ସୁଖରେ ଥାଉ, କୌଣସି ପରିସ୍ଥିତିରେ ଥାଉ, ସେ ଟିକେ ନିଜ ଗଭୀରତା ମଧ୍ୟକୁ ଯିବ, ଇନରକୁ ଯିବ, ଇନର ମାଇଣ୍ଡ, ଇନର ମୋଷ୍ଟକୁ ଯିବ, ଇନମୋଷ୍ଟକୁ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ଆମ କୋର୍ ଅଫ୍ ଦି ଏକ୍ଜିଷ୍ଟେନ୍ସ, ଆମର ଏଇ ଅସ୍ତିତ୍ୱର ଗଭୀରତା ମଧ୍ୟକୁ ଯାଇନାହାନ୍ତି, ତାହେଲେ ଏଇ ଯୋଉ ଷ୍ଟେପିଂ ବ୍ୟାକ୍ ଟିକେ ରହିଯିବା, ୱାଚ୍ କରିବା, ଦେଖିବା, ଜଜ୍ କରିବା, ଡିସ୍ପେସନେଟଲି ଇମ୍ପର୍ସନାଲି ସମ୍ଭବ ହେବନି। ଆମେ ବହୁତ ସମୟରେ ଇଗୋର ପ୍ରରଚନା ଭିତରକୁ ଚାଲିଯିବା ଆଉ ଅନେକ ଭୁଲ କରିପଛିବା, ବରଂ ଆମେ ଯଦି ତାହା ନ କରିକି ବରଂ ଆମେ ମାଙ୍କର କ'ଣ ଉପଦେଶ ରହିଛି
ମାଙ୍କର ଏ ସମ୍ପର୍କରେ କ'ଣ କଥା ରହିଛି ସେଗୁଡ଼ିକ ବରଂ ଯଦି ଆମେ ପଢ଼ୁ ତାହେଲେ ସେଟା ଆମର କାମରେ ଆସିବ। କିନ୍ତୁ ବେଳେବେଳେ ଆମେ କ'ଣ କରିଥାଉ, ଆମର ଦୁର୍ବଳତା ବା ଆମର ଯୋଉ ଅଗ୍ରରୁଚି ସବୁ ରହିଛି ପ୍ରିଫରେନ୍ସେସ୍, ଆମେ ସେଗୁଡ଼ିକୁ ଅନେକ ସମୟରେ ଜଷ୍ଟିଫାଏ କରୁ, ଲେଜିଟିମାଇଜ୍ କରୁ, ତାକୁ ରେସନାଲାଇଜ୍ କରୁ ଏବଂ ଏଗୁଡ଼ିକ ଗୋଟେ ବଡ଼ ବିଚିତ୍ର ପରିସ୍ଥିତି ସାଧକର ଜୀବନରେ ତିଆରି କରନ୍ତି। ମା ଲେଖୁଛନ୍ତି, ଡୁ ନଟ୍ ଲେଣ୍ଡ ୟୋର୍ ସେଲ୍ଫ ଦି ସୁପରଫିସିଆଲ ଫୋର୍ସେସ୍ ହୁଇଚ୍ ମୁଭ୍ ଇନ୍ ଦ ଆଉଟସାଇଡ୍ ୱାର୍ଲ୍ଡ। ଏଇ ବାହ୍ୟ ପୃଥିବୀରେ ଅନେକ ଉପର ଠାଉରିଆ ଅଗଭୀର ଶକ୍ତି ଗୁଡ଼ିକ ରହିଛନ୍ତି, ଆମେ ସେହି ଶକ୍ତିମାନଙ୍କୁ ନିଜକୁ ଉଦ୍ଧାର ଦେଇଦେବାନି। ସେହି ସବୁ ଶକ୍ତିମାନଙ୍କର ପ୍ରଭାବର ଆସିଲା ମାତ୍ରେ ତ ଆମେ ଉଦ୍ଧାର ହେଇଗଲେ ନା, ତାଙ୍କର ବ୍ୟବହୃତ ଜିନିଷ ଆମେ ଆସିଥିଲେ ମାଙ୍କର ଯନ୍ତ୍ର ହବାକୁ, କିନ୍ତୁ ମାଙ୍କର ଯନ୍ତ୍ର ହବା ହେଲେ କି ନାହିଁ ସେ ଅଲଗା ଜିନିଷ, ଆମେ ଯାଇକି ବାକି ଅନେକ କଥାରେ ଯନ୍ତ୍ର ହେଲେ। ଆମେ ଯଦି କୌଣସି ଜିନିଷ କରିବା ପାଇଁ ବହୁତ ତରତର ହଉଛୁ ତାହେଲେ ଟିକିଏ ପଛେଇ ଆସିବା, ଆମ ଶାନ୍ତିକୁ ଅବ୍ୟାହତ ରଖିବା, ସମସ୍ତ ପ୍ରକାର ପ୍ରଲୋଭନରୁ ଆମେ ନିଜକୁ ମୁକ୍ତ ରଖିବା ଏବଂ ଟିକିଏ ଘଡ଼ି ଅଧେ ନ ରହିକି ମାଙ୍କୁ ସମର୍ପଣ ନ କରିକି ଆମ ଗଭୀରତା ଭିତରକୁ ପ୍ରବେଶ ନ କରିକିରି ଆମେ କୌଣସି କଥାଟିଏ କହିବା ନାହିଁ, କାମଟିଏ କରିଦେବା ନାହିଁ। ନେଭର ଥ୍ରୋ ୟୋର୍ ସେଲ୍ଫ ଇନ୍ ଟୁ ଆକ୍ସନ୍ ୱିଦଆଉଟ୍ ଷ୍ଟେପିଂ ବ୍ୟାକ୍। କିଛି ଗୋଟେ କରିବା ପୂର୍ବରୁ ଜଣେ ଆପଣଙ୍କୁ ଗାଳି ଦେଲା, ଆପଣ କହିଲେ ତା ନାଁରେ ଗୋଟେ ଏତଲା ଦେଇଦେଲେ, ସେଇଠୁ କ'ଣ ହେଇଥିବ? ମୋ ଅନେକ ଦିନ ତଳର ଗୋଟେ ସତ ଘଟଣା ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ ବାପା ମା ଥିଲେ, ସେମାନଙ୍କର ଦେହଟି ବହୁତ ଖରାପ ଥିଲା। କେମିତି ଖରାପ ଥିଲା? ତାଙ୍କ ବାପା ପ୍ରଚୁର ସେ ବରହମପୁର ସାଇଡ଼ରେ ଗୋଟେ କଡ଼ା ଗୁଣ୍ଡି ମିଳେନି, ତାକୁ ଖାଆନ୍ତି। ସେ କେଉଁଟିଆ ଲୋକ ମୁଁ କହିପାରୁନି, ତ ସେ ଗୁଣ୍ଡି ଗୁଡ଼ା ପ୍ରଚୁର ଖାଆନ୍ତି। ଏ ଯୋଉ ଗୋଟେ କ'ଣ ଦୁକ୍ତା ଫୁକ୍ତା ପଡ଼ିକି ସବୁ ଧୂଆଁ ପତ୍ର ଇତ୍ୟାଦି ପଡ଼ିକି ଗୋଟେ ଗୁଣ୍ଡ ହୋଇଥାଏ, ସେଥିରେ ତାଙ୍କର ଆଖିଟି ଇଫେକ୍ଟେଡ଼ ହେଇଛି, ଆଖିଟା ଭଲ ଦିଶେନି। ଜଣଙ୍କର ଯେତେବେଳେ ଗୋଟେ ଅଙ୍ଗହାନି ହବ ସେତେବେଳେ ସ୍ୱାଭାବିକ ଭାବରେ ତା ପରିବାରର ଆର୍ଥିକ ଅବସ୍ଥାଟା କିଏ ସୁଧାରିବ? ସେଇ ଘରର ଗୋଟିଏ ଝିଅ, ସେ ଝିଅଟି ତାହେଲେ ଦେଖିଲା ବାପାଙ୍କର କିଛି ରୋଜଗାର ନାହିଁ, ଏଣେ ଆଖି ଖରାପ ହେଇଗଲାଣି, ସେ ବି ଗୁଣ୍ଡି ଖାଇବା ଛାଡ଼ୁନାହାନ୍ତି, ଖର୍ଚ୍ଚ ବଢ଼ିଛି, ସେ ଗୋଟେ ଟ୍ରାନ୍ସପୋର୍ଟରେ ବିଜନେସ୍ କରିବାକୁ ଗଲା, ଚାକିରି କରିବାକୁ। ଦିନେ ଝିଅଟି ଆସିବା ଟିକେ ଡେରି ହେଇଗଲା, ରାତି 8-9 ହେଇଗଲା, ସେଇଠୁ ତା ବାପା ଯାଇ କ'ଣ କଲା ନା ଥାନାରେ ଏତଲା ଦେଇଗଲା। ଥାନାରେ ଏତଲା ଦେଇଦେବାରୁ ସିଏ ଝିଅଟି କୌଣସି ଗୋଟେ ବିଜନେସ୍ କାମରେ ଗୋଟେ ତାର ମେଲ୍ କଲିଗ ସହିତ ଯାଇଥିଲା ବାହାରକୁ କିଛି ବାଟ, 30 କିଲୋମିଟର ଦୂର। ତା ବାପାର ଏତଲା ଆଧାରରେ ସେ ପୁଅଟାକୁ ପୋଲିସ ଧରିନେଲା। ଝିଅଟି କ'ଣ କଲା, ସେ ଯୋଉ ପୁଅଟି ସେ ଗୋଟେ ଅଲଗା ରିଲିଜନର, ଯେତେବେଳେ ଦେଖିଲା ଝିଅଟି ଯେ ପୁଅଟି ଜେଲ ଗଲାଣି ତା ଯୋଗୁଁ, ଶେଷରେ ସେ ଇଚ୍ଛା ପ୍ରକାଶ କଲା, ମିଛୁଟାରେ କହିଲା ଯେ ମୁଁ ତାକୁ ଭଲ ପାଏ। ସେ ଯାଇଥିଲା ସେ ବିଜନେସ୍ କାମରେ, କିନ୍ତୁ ସେ କହିଲା ମୁଁ ତା ସହିତ ମୋର ଆଫେୟାର ଅଛି, ମୁଁ ତାକୁ ବାହାହେବି, କାରଣ ତୁ ପ୍ରୋଟେକ୍ଟ ହିମ୍। ତ ଆଜିର ମଣିଷ ଏମିତି ଯେ 2 ଘଣ୍ଟା ଯଦି କିଏ ଘରୁ ତା ନିଜ ଲୋକ ଆସିବା ଡେରି କରିଦଉଛି, ସେମାନେ ଯାଇକି ଥାନାରେ ଥିଲା ଦେଇ ଦଉଛନ୍ତି, କ'ଣ ବା କରାଯିବ କରିବା, ସେ ବହୁତ ବିତର୍କ ଏ କଥା। ବଡ଼ ତରବରିଆ ଭାବରେ ଯୋଉ କାମ ଗୁଡିକ କରାଯାଏ, ଅଶାନ୍ତିରେ ଯୋଉ କାମ ଗୁଡିକ କରାଯାଏ, ଅଧୈର୍ଯ୍ୟ ହେଇକି ଯୋଉ କାମ ଗୁଡିକ କରାଯାଏ, ଅଧୈର୍ଯ୍ୟ, ଅସ୍ଥିରତା, ଅଶାନ୍ତି, ଇଏ ସବୁ କାମ ଗୁଡିକ କେବେ ସଫଳ ହବାର କେହି ଶୁଣିନାହାନ୍ତି। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯଦି ତମେ କୌଣସି ଏକ ଡିପ୍ରେସନରେ ଅଛ, କିଛି ପ୍ରକାର ହତାଶା ନିରାଶାରେ ତମେ ଘାରି ହଉଛ,
ତାହେଲେ ତମେ ସେହି ସମୟରେ କୌଣସି କର୍ମ କର ନାହିଁ, ନେଭର ଗୋ ଇନ୍ ଟୁ ଆକ୍ସନ୍। ମା ବି ସେହି କଥା କହୁଛନ୍ତି, ନେଭର ଥ୍ରୋ ୟୋର ସେଲ୍ଫ ଇନ୍ ଟୁ ଆକ୍ସନ୍ ୱିଦାଉଟ୍ ଷ୍ଟେପିଂ ବ୍ୟାକ୍। ନିଜ ଭିତରେ ପ୍ରଚୁର ଶାନ୍ତି ମାନେ ଉତ୍ତେଜନାରୁ ମୁକ୍ତି, ଗଭୀରତା ମଧ୍ୟରେ ପ୍ରବେଶ, ମାଙ୍କୁ ସମର୍ପଣ, ଏଗୁଡ଼ିକ ସବୁ କରିସାରିବା ପରେ କର୍ମ ଭିତରକୁ ଯିବା। ତାହେଲେ ସାଧକ ପାଇଁ ଅନେକ ଘଟଣା ଘଟିପାରେ, କିନ୍ତୁ ଯୋଉ ଘଟଣାଟାକୁ ବେଳେବେଳେ ଆମେ ଅଣ୍ଡିଉ ମାଗ୍ନିଫାଏ କରିଦଉ, ସେ ଯେତିକି ବଡ଼ ହବା କଥା ନୁହେଁ ଆମେ ସେତିକି ତାକୁ ଗୁରୁତ୍ୱପୂର୍ଣ୍ଣ କରିଦଉ। ଯେମିତି ରାଜନୀତିରେ ହୁଏ, ଛୋଟ ଛୋଟ କଥାକୁ ସେମାନେ ଏମିତି କରିଦେବେ ଯେ ଦେଶ ସାରା ଲୋକ ଗୁଡା ପାଗଳ ହଉଥିବେ, ଗୋଟେ ଟର୍ମୋଏଲ ଭିତରେ ଚାଲି ଯାଉଥିବେ, ଗୋଟେ ଝଡ଼ ଭଳିଆ ସତେ ତାଙ୍କ ଜୀବନ ଗୁଡ଼ିକରେ ଖାଲି ବୁଲୁଥିବେ। ତେଣୁ ମା ସେଟା ମନା କରୁଛନ୍ତି, ଗୋଟେ ଅଣ୍ଡିଉ ମାଗ୍ନିଫାଏ କରିବା ନାହିଁ। ଏବଂ ଆମ ଜୀବନକୁ ଦୁଃଖ ଆସିବ, ସୁଖ ବି ଆସିବ, କିନ୍ତୁ ଆମେ କେଉଁ ପରସେପ୍ସନରେ, କେଉଁ ଦୃଷ୍ଟିକୋଣରେ ବା କେଉଁ ଅନୁଭବରେ ତାକୁ ଗ୍ରହଣ କରିବା, ତା ଉପରେ ଆମ ସାଧନାର ବହୁ କଥା ନିର୍ଭର କରୁଛି। ଆମେ ସମସ୍ତେ ଜାଣିଛୁ ପୂର୍ଣ୍ଣ ଯୁଗରେ ଜୀବନର ପ୍ରତ୍ୟାଖ୍ୟାନର କଥା କୁହାଯାଉ ନାହିଁ, ଜୀବନରେ ଗ୍ରହଣର କଥା କୁହାଯାଉଛି। ଯୋଉ ଜୀବନଟି ଯାହାର ଯେମିତି ଅଛି ସେମିତି ତାକୁ ଇନ୍ ଇଟ୍ସ ଏଣ୍ଟାୟରିଟି ଆମେ ଗ୍ରହଣ କରିବା। ମୁଁ ଗାଈ ରଖୁଛି, ଠିକ ଅଛି, ଜଣେ ଡାକ୍ତର ହେଇଛି ଭଲ କଥା, ଜଣେ ପ୍ରଧାନମନ୍ତ୍ରୀ ଅଛି ଭଲ କଥା, ଯିଏ ଯାହା କରୁଛେ, ଯିଏ ଯୋଉଠି ଅଛନ୍ତି, ଯୋଉ ପରିବାରରେ, ଯୋଉ ସ୍ଥାନରେ, ଆମେ ସମ୍ପୂର୍ଣ୍ଣତଃ ଆମ ଜୀବନଟିକୁ ଗ୍ରହଣ କରିବା। ଆମେ ଗରିବ ହୋଇଥାଉ, ଧନୀ ହେଇଥାଉ, ଛୋଟ ଜାତିରେ ଜନ୍ମ ହେଇଥାଉ, ବଡ଼ ଜାତିରେ ଜନ୍ମ ହେଇଥାଉ, ସବୁ ମେଣ୍ଟାଲ ବଡ ସୁନ ଏଇଟା ସବୁ କ୍ରିଏଟ୍ କରା ହେଇକି ମଣିଷକୁ ଦୁଃଖୀ କରାହଉଛି। ଅଲ୍ ଆର୍ ମେଣ୍ଟାଲ କ୍ରିଏସନ୍ସ। ପୂର୍ଣ୍ଣ ଯୁଗର ସାଧକ ଏକଥାଟି ଜାଣେ, ତେଣୁ ସେ ଯେଉଁ ଜାତି ଧର୍ମ ବର୍ଣ୍ଣରେ ଜନ୍ମ ହେଇଛି ସେଇଟାକୁ ସେ ଭଲ ଭାବରେ ଗ୍ରହଣ କରିବ, କାରଣ ତାର ଉଦ୍ଦେଶ୍ୟ ହଉଛି ଟ୍ରାନ୍ସଫର୍ମ ଇଟ୍ ଅଲ୍ ଟୁଗେଦର, ଶରୀରକୁ ରୂପାନ୍ତର କରିବା ବା ପରିସ୍ଥିତି ଗୁଡ଼ିକର ରୂପାନ୍ତର କରିବା, ଘଟଣା ଗୁଡ଼ିକର ରୂପାନ୍ତର କରିବା, ମନ ପ୍ରାଣକୁ ରୂପାନ୍ତର କରିବା। ଏଠି ଏଇଟା ତ ରୂପାନ୍ତର ଯୋଗ, ସେଥିପାଇଁ ଏଇଠି ଏସ୍କେପିଜିମ୍ଟା ନାହିଁ, ଯୋଉଟା ଟ୍ରାଡିସନାଲ ସାଧନାରେ ରହି ଆସିଥିଲା। ସେଠି ଆମେ କ'ଣ କରୁଥିଲେ, କାଳେ ଆମ ଭିତରେ ଗୋଟେ ଇମ୍ପାକ୍ଟ ଅଫ୍ ଟେମ୍ପଟେସନ ହେଇଯିବ, ଆମେ ପ୍ରଲୋଭିତ ହେଇଯିବା, ସେଥିପାଇଁ କ୍ୱାରେଣ୍ଟାଇନରେ ରହିବା, କୌଣସି ଲୋକକୁ ଦେଖିବାନି। ଲୋକକୁ ଦେଖିଲେ ଆମ ଜୀବନଟାକ କାଳେ ଅସୁବିଧାରେ ପଡ଼ିଯିବ। ସେମିତି ଆମ ଇତିହାସରେ, ଆମ ପୁରାଣ ଗୁଡ଼ିକରେ ମଧ୍ୟ ଅନେକ କାହାଣୀ ରହିଛି ଯୋଉଟା ଅତି ସିମ୍ବଲିକ ଆଉ ବହୁତ ଶିକ୍ଷାପ୍ରଦ ମଧ୍ୟ। ଯେ ଅନେକ ସମୟରେ ମଣିଷକୁ ସେଇ କ୍ୱାରେଣ୍ଟାଇନ ଭିତରେ ରହିବାକୁ ପଡୁଥିଲା, ପଳାୟନ କରୁଥିଲେ, ଆମକୁ
ସମୟରେ ଗୋଟେ ଜୀବନ ଠାରୁ ଦୂରେଇ ଯିବାକୁ ପଡୁଥିଲା। ତୋ ମଣିଷ ଏଇ ଯୋଉ ଗୋଟେ କ୍ୱାରେଣ୍ଟାଇନ କୁ ଯାଉଥିଲା, ଏଭଳି ଗୋଟେ ନିଷେଧ ଜୀବନ ବଞ୍ଚୁଥିଲା, ସତରେ କଣ ସେଥିରେ ସେ ସଫଳ ହଉଥିଲା? ସେମିତି ସଫଳତା ଆସେ ନାହିଁ, କିନ୍ତୁ ମଣିଷ ସେ କାମ ଗୁଡିକ କରୁଥାଏ। ଆଉ ଆମେ ଏଠି କ୍ୱାରେଣ୍ଟାଇନ ଭିତରେ ରହିବା ନାହିଁ, ନିଜକୁ ବନ୍ଦ ବନ୍ଦ କରିଦେଇକି ମୋ ଗୋଡକୁ କଣ କଣ କହନ୍ତି ନା, ଆମେ ମୁଁ ମୁଁ ଚହଲା ପାଣିରେ ଗୋଡ ଦିଏ ନାହିଁ। ଥରେ ମହାପାତ୍ର ନୀଳମଣି ସାହୁ ଜୀବିତ ଥିଲେ, ମୁଁ ଥରେ ତାଙ୍କ ଘରକୁ ଯାଇଥିଲି, ବାଣୀବାରେ ପାଠ ପଢୁଥିଲା, ବାଣୀବାରେ କି ଝାମିଲା ହେଇଥିଲା। ଆଉ ସେ କହିଲେ ତମ ବାଣୀବାର ପା କଣ ବହୁତ ଝମେଲା ହେଇଛି? ମୁଁ କହିଲି ହଁ ହେଇଥିବ, ଆମେ ସେଥିରେ ଯାଉନି। ସେ କହିଲା ତମେ ଯାଉନ ମାନେ? ସେ ତାକୁ ଭାରି ନେଗେଟିଭଲି ସେ କଥାଟି କହିଲେ, କାରଣ ଆମେ ବେଳେ ବେଳେ ଭାବୁ କିଏ ସେ ଆମର କାଦୁଅକୁ ଯାଉଛି, ଗୋଡ ଧୋଉଛି, ଡିଫିକଲ୍ଟି ଯୋଉଟା କିଏ ଯାଉଛି? ଦେଶରେ ଅନେକ ରାଜନୈତିକ ଆନ୍ଦୋଳନ ସବୁ ହେଇଥିଲା, ସ୍ୱାଧୀନତା ସମୟରେ ବି ହେଇଥିଲା, ଏବେ ବି କେବେ ହଉଛି, କିନ୍ତୁ ଆମେ କେତେ ଜଣ ତା ଭିତରେ ଅଂଶଗ୍ରହଣ କରନ୍ତି? କାରଣ ଆମକୁ ସବୁ ଡର, ଡିଫିକଲ୍ଟି, ମୁଁ କାହିଁକି ଗୋଟେ ପକ୍ଷ ନେବି, ମୁଁ ତ ଭଲରେ ଅଛି। ମାନେ ଆମେ ଅନେକ ସମୟରେ ଗୋଟେ କ୍ୱାରେଣ୍ଟାଇନରେ ବହୁତ ବିଶ୍ୱାସ କରୁ, କିନ୍ତୁ ପ୍ରକୃତରେ ଅଂଶଗ୍ରହଣ କରିବାର କେତେ ପଦ୍ଧତି ଅଛି, କେତେ ପଦ୍ଧତି ଅଛି। ଆପଣ ଯେତେବେଳେ ଗଣଜୀବନ ପ୍ରଭାବିତ ହୁଏ, ସାମୂହିକ ଜୀବନ ଯେତେବେଳେ ନଷ୍ଟଭ୍ରଷ୍ଟ ହୁଏ, ସେତେବେଳେ ଅଧିମାନସର ଦେବତା ଶ୍ରୀକୃଷ୍ଣ ବି ଚକ୍ର ଧରିଛନ୍ତି, ଏବଂ ଶ୍ରୀରାମଚନ୍ଦ୍ର, ପରଶୁରାମ ଯୋଉ ଅବତାର ଗୁଡିକ, ନରସିଂହ, ବାମନ ଅବତାର ବି, ଏସବୁ ଅବତାର ଗୁଡିକ ସେତେବେଳେ ସମ୍ଭବ ହେଇଥିଲା ଯେତେବେଳେ ଜଗତରେ କିଛି ଗୋଟେ କରେକ୍ସନ କରିବାକୁ ଥିଲା। ତେଣୁ ଆମେ ଘଟଣାଟା କାଳେ ଡାଇଭର୍ସ ହେଇଯିବ, ଘଟଣାଟା ବିଚିତ୍ର, ଅଲଗା ପ୍ରକାରେ ପ୍ରତିକୂଳ ହବ, କାହିଁକି ଆମେ କନଫ୍ରଣ୍ଟ କରିବା, ସମ୍ମୁଖୀନ ହବା? ଆମେ ଜୀବନର ଡିଫିକଲ୍ଟି ଗୁଡ଼ିକୁ ଅନେକ ସମୟ ଡରି ଯାଉ। ପୂର୍ଣ୍ଣ ଯୋଗର ସାଧକ ଡରେ ନାହିଁ, ପୂର୍ଣ୍ଣ ଯୋଗର ସାଧକ ଜାଣିଛି ସେ ବୀର ଯୋଦ୍ଧା, ମାଙ୍କର ଯୋଦ୍ଧା, ମାଙ୍କର ସନ୍ତାନ, ସେ ଜୀବନକୁ ସାମ୍ନା କରିବ ଖୁବ୍ ଶାନ୍ତିର ସହିତ, ଖୁବ୍ ସମତାର ସହିତ, ଖୁବ୍ ଭରସାର ସହିତ, ଖୁବ୍ ଆସ୍ଥାର ସହିତ, ଆଦୌ ବିଚଳିତ ନହେଇକି ଅବିଚଳିତ ଭାବରେ, ଶାନ୍ତ ଚିତ୍ତରେ। ଆପଣ ଭାବନ୍ତୁନି, ବୁଦ୍ଧଦେବ ମଧ୍ୟ ଜୀବନର ସମସ୍ୟାର ମାନେ ସାମ୍ନା କରୁନଥିଲେ। ବୁଦ୍ଧଙ୍କ ଜୀବନରେ ଏମିତି ବହୁ ଘଟଣା ଅଛି ଯେଉଁଟାକୁ ସିଏ ଶାନ୍ତ ମନରେ ସମ୍ମୁଖୀନ ହୋଇଛନ୍ତି। ତେଣୁ ଆମର ଏଠି ଲକ୍ଷ୍ୟଟି ଗୁରୁତ୍ୱପୂର୍ଣ୍ଣ, ଫିକ୍ସଡ୍ ଫର୍ ଆର୍ ଗୋଲ୍। ଆମ ଲକ୍ଷ୍ୟଟି ସ୍ଥିର ଯେ ଆମେ ବର୍ତ୍ତମାନ ଯେଉଁ ମଣିଷଟି ଯେଉଁ ଅବସ୍ଥାରେ ରହିଛି ତାକୁ ଗୋଟେ ଦିବ୍ୟ ରୂପାନ୍ତର ପଥରେ ନେବା, ଆଉ ଆମ ସମଗ୍ର ଜୀବନର ଏଇ ଦୁଃଖ, ଯନ୍ତ୍ରଣା, ବେଦନା, ମୃତ୍ୟୁ, ତା ବିରୁଦ୍ଧରେ ଜୀବନ ପାଇଁ ଏକ ବିଜୟକୁ ନେଇକି ଆସିବା। ଏଇ ଜୀବନ ପାଇଁ ଯେଉଁ ବିଜୟଟି ଆମେ ନେଇ ଆସିବା, ଏଇଟା ହବ ମାଙ୍କର ବିଜୟ। ଯେଉଁ ସ୍ୱପ୍ନ, ଯେଉଁ ପରିକଳ୍ପନା, ଯେଉଁ ନେତୃତ୍ୱ, ସବୁକିଛି ମା ହିଁ ଦେଉଛନ୍ତି। ମା ଚାହାନ୍ତି ମଣିଷ ଏଇସବୁ ସାଧାରଣ ପ୍ରତିକୂଳ ପରିସ୍ଥିତି ଭିତରୁ ନିଜକୁ ରକ୍ଷା କରୁ, ବିଜୟ ପ୍ରାପ୍ତ ହଉ। ଏଇଭଳି ବିଜୟ ପ୍ରାପ୍ତ କରିବା ପାଇଁ ଯେଉଁମାନେ ମାଙ୍କ ଧାରାରେ ପାଦ ରଖନ୍ତି, ସେମାନେ ସମସ୍ତଙ୍କ ପାଖରେ ଅମିତ ସାହସ ଦରକାର, ଏବଂ
अमित वीरत्व दरकार ये साहस और वीरत्व को नहीं जोगर सृष्टि तेणु आम समस्ते पूर्ण जोगर साधक साधिका माने माँ से पथ वीरत्वर पथटी को अंत बाछवा साहसर पथटी को बाछवा आज आलोचना टी समय दृष्टि ये रखा समस्त को अनेक अनेक शुभेच्छा कृतज्ञता शुभरात्रि वंदे मातरम्।